ସହର ବୌଦ୍ଧ ଜିଲ୍ଲାରେ ରେକର୍ଡ ଭାଙ୍ଗୁଛି ପାରଦ। ଦିନକୁ ଦିନ ବଢୁଛି ତାପମାତ୍ରା। ଶୁକ୍ରବାର 44 ଓ ଶନିବାର 45 ଡିଗ୍ରୀ ଛୁଇଁଲା ତାତି। କଲବଲ କରୁଛି ଗ୍ରୀଷ୍ମ ପ୍ରବାହ। ପ୍ରଚଣ୍ଡ ଖରାରେ ଆକ୍ତାମକ୍ତା ରାଜ୍ୟବାସୀ। ଏପରି ସ୍ଥିତିରେ ବୌଦ୍ଧ ଜିଲ୍ଲାରେ ରେକର୍ଡ ଭାଙ୍ଗିବାରେ ଲାଗିଛି ତାପମାତ୍ରା। ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଶୁକ୍ରବାର ଦେଶର ସବୁଠାରୁ ଉତ୍ତପ୍ତ ସହର ହୋଇଥିଲା ବୌଦ୍ଧ। ଶୁକ୍ରବାର 44 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଶନିବାର 45 ଡିଗ୍ରୀ ଛୁଇଁଲା ଦିନର ତାପମାତ୍ରା। ବହୁତ ଖରା ହେଉଛି ଏବେକା ତ ଆମର ବୌଦ୍ଧରେ 42 ଡିଗ୍ରୀ ଅଛେ ଖରା। ଆଉ ଗଲା ବର୍ଷ ଅପେକ୍ଷା ଏସୁ ତ ବହୁତ ଖରା ହେଉଛି। ଯେନ୍ଟାକି ଘରୁ ବାହାରି ନାଇଁ ପାର୍ବା, ସକାଳୁ ବାହାରି ନାଇଁ ପାହବା। ଯଦି ଘରୁ ବାହାରିବାକୁ ହେଉଛି ଗାମୁଛା ଚଷମା ସବୁ ପାଣି ବୋଟଲ ଧରିକି ଆମେ ଘରୁ ବାହାରୁଛୁ। ଏଇଟା ଚାର ପାଞ୍ଚ ଦିନ ହେଲା ଖରା ଟିକେ ପ୍ରବଳ ହେଉଛେ। ଆର୍ ଅତି ଜରୁରୀ କାଳୀନ କାମ ନାଇଁ ପଡ଼ିଲେ ବାହାରକେ ବାହାରି ନାଇଁ ହେବାର। 41-42 ଡିଗ୍ରୀ ଉପରେ ତାପମାତ୍ରା ଥିବା ଆର୍ ବର୍ତ୍ତମାନ ସୁଦ୍ଧା ବି ସରକାରଙ୍କ ତରଫରୁ କୌଣସି ଜାଗାରେ ଜଳଛତ୍ର କି ପିଇବା ପାଣିର ବ୍ୟବସ୍ଥା କରାନାଇଁ ହେବାର ତାଲ୍। ଆର୍ ଆମେ ଅତି ଜରୁରୀ କାମ ପଡ଼ିଲା ବୋଲିକରି ଏଇଟା ଆମେ ବାହାରିକରି ଆସୁଛୁ। ଅସହ୍ୟ ଗରମ ଗୁଳୁଗୁଳିରେ ଛଟପଟ ବୌଦ୍ଧବାସୀ। ପ୍ରବଳ ଖରାରେ ଗାଁ ଗାଁରେ ଜଳ କଷ୍ଟ ଭୋଗୁଛନ୍ତି ଲୋକେ। ପରିବେଶବିତଙ୍କ ମତରେ ଜିଲ୍ଲାରେ ପ୍ରବାହିତ ମହାନଦୀ ଯୋଗୁଁ ତାପମାତ୍ରା ବୃଦ୍ଧି ପାଉଛି। ଜିଲ୍ଲାର ଉତ୍ତର ଦିଗରେ ପଶ୍ଚିମରୁ ପୂର୍ବକୁ 110 କିଲୋମିଟର ମହାନଦୀ ଲମ୍ବି ରହିଛି। ମହାନଦୀର ବାଲୁକା ଶଯ୍ୟା ଓ ପଥର ଅଧିକ ମାତ୍ରାରେ ତାପ ସୃଷ୍ଟି କରି ବାୟୁମଣ୍ଡଳର ଉଷ୍ଣତା ବୃଦ୍ଧି କରୁଛି। ଏହାସହ ଜଙ୍ଗଲରେ ଅବାଧ ଗଛ କଟା ଯୋଗୁଁ ଉତ୍ତାପ ବୃଦ୍ଧି ପାଉଛି। ପୂର୍ବରୁ ମହାନଦୀରେ ବର୍ଷ ସାରା ପାଣି ଭରପୁର ରହୁଥିବାରୁ ବାଲି ଓ ପଥର ନଦୀର ଜଳଶଯ୍ୟାରେ ବୁଡ଼ି ରହୁଥିଲା, ଫଳରେ ତାପମାତ୍ରା ମଧ୍ୟ ହ୍ରାସ ପାଉଥିଲା। ମହାନଦୀରେ ଜଳସ୍ତର ହ୍ରାସ ପାଇବାରୁ ହଜାର ହଜାର ହେକ୍ଟର ବାଲୁକା ଶଯ୍ୟା ସୃଷ୍ଟି ସହ ପଥରଗୁଡ଼ିକ ପ୍ରାୟ 6 ମାସ ଧରି ସୂର୍ଯ୍ୟ ଉତ୍ତାପରେ ଉତ୍ତପ୍ତ ହୋଇ ତାପମାତ୍ରା ବୃଦ୍ଧି କରୁଛି। ଗ୍ରୀଷ୍ମ ଋତୁର ଯେନ୍ ଚାଲିଛେ ପ୍ରକୋପ ଏବଂ ଖରା ଅସହ୍ୟ ଗୁଳୁଗୁଳି ଏବଂ ଖରାର ପ୍ରକୋପଟା ବହୁତ ବଢ଼ିଯାଇଛେ ଏବଂ ସମସ୍ତ ବର୍ଗର ଲୋକମାନଙ୍କୁ ଅସ୍ତବ୍ୟସ୍ତ କରିବାକୁ ଯେ ଯିବା ଆସିବା ବହୁତ ଅସୁବିଧା ହେଉଛି ଏବଂ ଘରର ଲୋକ ବାହାରିବାକୁ ବହୁତ କଷ୍ଟ ଅନୁଭବ ହେଉଛି। 2-3 ଦିନ ହେଲାଣ ବୌଦ୍ଧ ଜିଲ୍ଲାରେ ପ୍ରଚଣ୍ଡ ଖରା ହେଉଛେ, ତାପମାତ୍ରା ବୃଦ୍ଧି ଲାଗିଛେ। ଗତକାଲି 42 ଡିଗ୍ରୀ ପାଖାପାଖି 42 ଡିଗ୍ରୀ ତାପମାତ୍ରା ଥିଲା, ଆଜି ମଧ୍ୟ ସେହି ତାପମାତ୍ରା ହେବ ବୋଲି ଜଣାପଡ଼ୁଛି। ଦିନ 11ଟା ହେଲାଣି ତ ଏଥିଲାଗି ପ୍ରଶାସନ ପକ୍ଷରୁ ମାନେ ସ୍ଥାନ ସ୍ଥାନରେ ଯେଉଁ ଜଳଛତ୍ର ଖୋଲାଯିବା କଥା ଏପର୍ଯ୍ୟନ୍ତ ଜଳଛତ୍ର କାହିଁ ଗୋଟେ ଦେଖାନି। ଯଦି ଆଗାମୀ ଦିନରେ ନୂତନ ଜଙ୍ଗଲ ସୃଷ୍ଟି ସହ ମାନବ ସମାଜ ସଚେତନ ନ ହୁଏ ତେବେ ଜିଲ୍ଲାରେ ତାପମାତ୍ରା ଆହୁରି ବୃଦ୍ଧି ହେବ, ଏହାକୁ ଏଡ଼ାଇ ଦିଆଯାଇ ନପାରେ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।